Hello students, welcome to my channel. ଆଜି ଆମେ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ହଜିଲା ଦିନର କଥା ଚାପ୍ଟରଟିର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିନେବା, ଯାହାର ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ଉତ୍ତର, ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ଗିନା, ଗଡ଼ୁ, ଠେକି ଓ ଢାଳ ଥୁଆ ହୋଇଛି। ମଇଳା କୋତରା କସ୍ତା ପିନ୍ଧି କୁନି କୁନି ଛୁଆଙ୍କୁ କାଖୋଇ କେତୋଟି ସ୍ତ୍ରୀ ଲୋକ ଛିଡ଼ା ହୋଇଛନ୍ତି। ଖ, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ଉତ୍ତର, ମଧୁବାବୁ ଜାଣିଲେ ଯେ ସୁଦାମ ଗରିବ ଲୋକଙ୍କୁ ପଇସା ନେଇ କ୍ଷୀର ବିକୁଛି। ଲୋକମାନଙ୍କ ପାଖରେ ନିଜେ ଛୋଟ ହୋଇଯିବେ ଭାବି ମଧୁବାବୁ ସୁଦାମ ଉପରେ ରାଗିଲେ। ଗ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ଉତ୍ତର, ସୁଦାମର କଥା ଶୁଣି ମଧୁବାବୁ ଗାଈଙ୍କର ଦାନା ସରିଗଲେ ସେ କିଣିଦେବେ ବୋଲି କହିଲେ। ଦାନାର ଚାହିଦା ବିଷୟରେ ସେ କାହିଁକି ତାଙ୍କୁ ଜଣାଇ ନାହିଁ? ଗରିବ ଲୋକଙ୍କୁ ସେ ଆଦୌ କ୍ଷୀର ବିକିବେ ନାହିଁ, ବରଂ ଦରକାର ହେଲେ ସବୁ ଗାଈ ବିକିଦେବେ। ଘ, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଉତ୍ତର, ଗରିବ ଲୋକମାନଙ୍କୁ ମଫତରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଦୁହାଁଳ ଥିବା ଯାଏ କ୍ଷୀର ଦିଆଯିବାର ବ୍ୟବସ୍ଥା କରିବାକୁ ମଧୁବାବୁ କହିଲେ। ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ଉତ୍ତର, ନିଜର ଉତ୍କଳ ଟ୍ୟାନେରୀ ଜୋତା କାରଖାନାରେ ଜୋତା ତିଆରି କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଚମଡ଼ା ଓ ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କର ଟଙ୍କା ପଇସାର ଘୋର ଅଭାବ ଘଟିଲା। ଏପରିକି କରଜ କରିଥିବା ଯୋଗୁଁ କାରଖାନାଟି ନିଲାମ ହୋଇଗଲା। 2 ନମ୍ବର, ବହିପତ୍ର ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ା ଶବ୍ଦ ଖୋଜି ବାହାର କରିବା। ପିଲାମାନେ, ଏଠାରେ ବିଷୟବସ୍ତୁରୁ ଯୋଡ଼ା ଶବ୍ଦ ଖୋଜିକି ବାହାର କରିବା, ଯେମିତିକି ଗିନା, ଗଡ଼ୁ, ଖାଇ, ପିଇ, ଠେକି, ଢାଳ, ଚୋକଡ଼, ପିଡ଼ିଆ, ଦୁଃଖ, ଦୁର୍ଦ୍ଦଶା, ଗୁହାଳ, ଗୋବର, ନଡ଼ା, ପାଳ, ଦୁଃଖୀ, ଦରିଦ୍ର, ବୋଲ, ହାକ, ଦେଶ, ବିଦେଶ। 3 ନମ୍ବର, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ଏଇ ଚକ୍ରଟିକୁ ଦେଖିବା, କିଏ କେଉଁ ଉପାଧି ପାଇଛନ୍ତି ସେଗୁଡ଼ିକୁ ଆମେ ଲେଖିବା, ଯେମିତିକି ଉତ୍କଳ ଗୌରବ ମଧୁସୂଦନ ଦାସ। ସେହିପରି ଆମେ କିଏ କେଉଁ ଉପାଧି ସବୁ ପାଇଛନ୍ତି ସେଗୁଡ଼ିକ ଲେଖିବା। ମଧୁସୂଦନ ଦାସ ଉତ୍କଳ ଗୌରବ, ସେହିପରି ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, କୁନ୍ଦଳା କୁମାରୀ ସାବତ ଉତ୍କଳ ଭାରତୀ, ଗୋପବନ୍ଧୁ ଦାସ ଉତ୍କଳ ମଣି, ଉତ୍କଳମଣି ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ଉତ୍କଳ କେଶରୀ, ତେଣୁ ତାଙ୍କୁ କୁହାଯାଏ ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ପଦ୍ମଚରଣ ରାୟ ଉତ୍କଳ ଭୀମ ପଦ୍ମଚରଣ ରାୟ। 4 ନମ୍ବର, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଦେଖିବା। କେଉଁ ଶବ୍ଦର ଅର୍ଥ କ'ଣ ଏଗୁଡ଼ିକ ସବୁ ଲେଖିବା, ଯେମିତିକି ତଲାସ। ତଲାସ ମାନେ ଅନୁସନ୍ଧାନ କରିବା ବା ଖୋଜିବା। ହେପାଜତ, ହେପାଜତ ମାନେ ଯତ୍ନ ନେବା। ନିସ୍ତେଜ, ମଳିନ। କିଲ୍ଲା, ଗଡ଼। 5 ନମ୍ବର, ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ତଳେ କିଛି ବାକ୍ୟ ଅଛି ଯାହାକି ଉତ୍ତର ଆକାରରେ, ଆମେ ସେଇ ବାକ୍ୟ ଗୁଡ଼ିକୁ ନେଇକି ପ୍ରଶ୍ନ ନିର୍ମାଣ କରିବା ବା ପ୍ରଶ୍ନ ତିଆରି କରିବା। ଯେମିତିକି ଦେଇଛି, କ, ଛୁଆ ଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ଏଠାରେ ଆମେ ପ୍ରଶ୍ନ ନିର୍ମାଣ କରିବା। ପ୍ରଶ୍ନ, ଛୁଆ ଗୁଡ଼ିକଙ୍କର ପୋଷାକ ଓ ସ୍ୱାସ୍ଥ୍ୟ କିପରି ଥିଲା? ଖ, ସୁଦାମର ଘର ବିଡ଼ାନାସୀରେ। ଏଠାରେ ଆମେ ପ୍ରଶ୍ନ କରିବା, ସୁଦାମର ଘର କେଉଁଠାରେ? ଗ, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ପ୍ରଶ୍ନ ନିର୍ମାଣ କଲେ, ଜୋତାଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା? ଘ, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ଏଠାରେ ଆମେ ପ୍ରଶ୍ନ ନିର୍ମାଣ କଲେ, ସେ କେବେ କଲିକତା ଛାଡ଼ି କଟକ ଆସିଲେ? ଉଁ, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ପ୍ରଶ୍ନ ନିର୍ମାଣ କରିବା, ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? 6 ନମ୍ବର, ଯେପରି ମଥାକୁ ରାଗ ଚଢ଼ିଯିବା, ସେହିପରି ତଳେ ଲେଖାଥିବା ଅଂଶଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କର। କ, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଖରେ, ଭୋକରେ ହଂସା ଉଡ଼ିଯିବା। ଗ, ରାଗରେ ଦେହ ଜଳିଯିବା। ଘ, ଘୃଣାରେ ନାକ ଟେକିବା। ଘୃଣାରେ ନାକ ଟେକିବା। ଉଁ, ଲାଜରେ ମୁଣ୍ଡ ନଇଁଯିବା। 7 ନମ୍ବର, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବା। କିଛି ଶବ୍ଦ ଦେଇଛି, ତାକୁ ଲଗାଇକି ଆମେ ବାକ୍ୟ ଗଠନ କରିବା। ହିତ କରେ, ସାଧୁ ଲୋକମାନେ ଜଗତର ହିତ କରନ୍ତି। ଖ, ଫୁର୍ତ୍ତି, ମନ ଫୁର୍ତ୍ତିରେ ପିଲାଟି ବିଦ୍ୟାଳୟକୁ ଗଲା। ଗ, ସତେଜ, ପରିବା ଗୁଡ଼ିକ ସତେଜ ଅଛି ବା ସତେଜ ଦେଖାଯାଉଛି ମଧ୍ୟ ଲେଖିପାରିବ। ଘ, ଦୁର୍ଦ୍ଦଶା, ଦୁର୍ଦ୍ଦଶାର ବା ଓଡ଼ିଶାର ଦୁର୍ଦ୍ଦଶା ଦେଖି ମଧୁବାବୁ ଦୁଃଖିତ ହେଲେ। ଉଁ, ସଅଳ, ସଅଳ ସଅଳ ଶଯ୍ୟାରୁ ଉଠି ବ୍ୟାୟାମ କରିବା ଉଚିତ। 8 ନମ୍ବର, ତଳ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ପ୍ରଶ୍ନ ସହ ଉତ୍ତର। କ, ମୁଁ ଘରେ ଗୋଡ଼ ଦେଉ ଦେଉ ମା ମୋ ପାଖକୁ ଧାଇଁ ଆସିଲେ। ଖ, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲେ। ଗ, ଆଈ ମୋତେ ଗପଟି କହୁ କହୁ ନିଦରେ ଶୋଇଗଲେ। ଘ, ଭୀମ ମଣ୍ଡା ପିଠା ତକ ଖାଉ ଖାଉ ସବୁ ସରିଗଲା। 9 ନମ୍ବର, କ ସ୍ତମ୍ଭର ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। କ ସ୍ତମ୍ଭ ସହିତ କ ସ୍ତମ୍ଭରୁ ଆମେ ଯେଉଁ ଶବ୍ଦ ଗୁଡ଼ିକ ନେବା ଏବଂ ଖ ସ୍ତମ୍ଭର ଶବ୍ଦ ସହିତ କ'ଣ ସମ୍ପର୍କ ଅଛି ବାଛିକି ଏକାଠି କରିକି ଗରେ ଲେଖିବା। ଯେମିତିକି ଦାରୁଣ ଅଭାବ, ଦାରୁଣ ଅଭାବ, କସ୍ତା ଲୁଗା, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କଅଁଳ ଖରା, କାଳି ଅନ୍ଧାର, କାଳି ଅନ୍ଧାର, ନୁଖୁରା ମୁଣ୍ଡ, ନୁଖୁରା ମୁଣ୍ଡ। 10 ନମ୍ବର, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏଇ ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ଯେମିତିକି ସୁଦାମ, କଟକ, ଓକିଲାତି, ଗାଈ, ସହିଷ୍ଣୁତା, ଏଗୁଡ଼ିକ ଆମେ ବାଛିକି ଲେଖିବା। ଏଇ ନାମ ଗୁଡ଼ିକ କାହାର? ଯେମିତିକି ସୁଦାମ, ପ୍ରଥମେ ସୁଦାମ ହେଉଛି ଜଣେ ବ୍ୟକ୍ତିର ନାମ। ତାପରେ କଟକ, କଟକ ହେଉଛି ଗୋଟିଏ ସ୍ଥାନର ନାମ। ସେହିପରି ଓକିଲାତି, ଓକିଲାତି ହେଉଛି ଏକ ପ୍ରକାର ଜୀବିକାର ନାମ ବା ବୃତ୍ତିର ନାମ। ଗୋଟିଏ ଭଲ ଗୁଣର ନାମ ହେଉଛି ସହିଷ୍ଣୁତା। କଟକ ହେଉଛି ଗୋଟେ ସ୍ଥାନର ନାମ। ଜଣେ ବ୍ୟକ୍ତିର ନାମ ହେଉଛି ସୁଦାମ। ଗୋଟେ ପଶୁର ନାମ ହେଉଛି ଗାଈ। 11 ନମ୍ବର, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟ ସ୍ଥାନ ପୂରଣ କରିବା। ଏଠାରେ ଏହି ପାଖୁଡ଼ା ଗୁଡ଼ିକରେ ଗୋଟିଏ ଗୋଟିଏ କାମକୁ ବୁଝାଉଛି ବା କାମର ନାମ ଦିଆଯାଇଛି। ତେଣୁ ଆମେ ଏଗୁଡ଼ିକୁ ତଳେ ଶୂନ୍ୟ ସ୍ଥାନ ଦେଇଛି ପୂରଣ କରିବା। ସୁଦାମ ଗାଈମାନଙ୍କର ହେଫାଜତ କରେ। ହେଫାଜତ ହେଉଛି ଗୋଟେ କାମର ନାମ ବା କାମକୁ ବୁଝାଉଛି। ସୁଦାମ ସବୁ ଜିନିଷର ତଦାରଖ କରେ, ଇଏ ମଧ୍ୟ ଗୋଟେ କାମକୁ ବୁଝାଉଛି। ସୁଦାମ ବାବୁଙ୍କର ବୋଲହାକ କରେ, ବୋଲହାକ କରିବା ଗୋଟେ କାମକୁ ବୁଝାଉଛି। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ, ପାସ୍ କରିବା ଗୋଟେ କାମକୁ ବୁଝାଉଛି। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ, ଖାଇବା ଗୋଟେ କାମକୁ ବୁଝାଉଛି। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। 12 ନମ୍ବର, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ 5ଟି ବାକ୍ୟ ଲେଖିବା। ଏଠାରେ ଆମେ 5ଟି ବାକ୍ୟ ଲେଖିବା ମଧୁବାବୁଙ୍କ ବିଷୟରେ। ବାକ୍ୟ ନମ୍ବର 1 ବା କ, ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖ, ତାଙ୍କର ପୁରା ନାମ ଥିଲା ମଧୁସୂଦନ ଦାସ। ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ନାମରେ ପରିଚିତ ଥିଲେ। ଗ, ସେ ଓଡ଼ିଆମାନଙ୍କ ଦୁଃଖକୁ ମର୍ମେ ମର୍ମେ ଅନୁଭବ କରୁଥିଲେ। ଘ, ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ, ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କ୍ଷୀର, ମଦରଙ୍ଗା ବା ହିଡ଼ିମିଚ ଶାଗ ତାଙ୍କର ନିତିଦିନିଆ ଖାଦ୍ୟ ଥିଲା। ଚାରି ପାଞ୍ଚ ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ସେ ଓଡ଼ିଆ ଜାତିର ବା ଓଡ଼ିଶାର ଗୌରବ ଥିଲେ, ତେଣୁ ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ସେ 1934 ମସିହା ଫେବୃଆରୀ ମାସ 4 ତାରିଖ ଦିନ କଟକରେ ମୃତ୍ୟୁବରଣ କରିଥିଲେ। ପିଲାମାନେ, ଭିଡ଼ିଓଟି ପସନ୍ଦ ଆସିଥିଲେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛି, ଧନ୍ୟବାଦ।